ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର ବିଭିନ୍ନ ଶିଶୁ ଯତ୍ନ ଅନୁଷ୍ଠାନର 50 ଜଣ ଶିଶୁଙ୍କୁ ନେଇ ଗଞ୍ଜାମ ଜିଲ୍ଲାର ଦର୍ଶନୀୟ ସ୍ଥାନ ପରିଦର୍ଶନ କରାଇଲି। ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାରେ ଚାଲିଥିବା ବିଭିନ୍ନ ଶିଶୁ ଯତ୍ନ ଅନୁଷ୍ଠାନର ଶିଶୁମାନଙ୍କୁ ନେଇ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଦର୍ଶନୀୟ ସ୍ଥାନ ପରିଦର୍ଶନ କରାଇ ଶିଶୁଙ୍କ ମୁହଁରେ ହସ ଫୁଟାଇଲା ଗଜପତି ଜିଲ୍ଲା ପ୍ରଶାସନ। ଗତ 11 ତାରିଖଠାରୁ ଜିଲ୍ଲା ଶିଶୁ ସୁରକ୍ଷା କମିଟି ତରଫରୁ 4 ଶିଶୁ ଯତ୍ନ ଅନୁଷ୍ଠାନ ଯଥା ଶ୍ରୀ ଜଗନ୍ନାଥ ନିକେତନ, ବିବେକାନନ୍ଦ ପ୍ରାଉଡ୍ ଓ ନିଶାନ ସାଲିମ ହୋମ୍ର 50ରୁ ଉର୍ଦ୍ଧ୍ୱ ପିତୃମାତୃହୀନ ଶିଶୁଙ୍କୁ ଏକ ବସ୍ ଯୋଗେ ଗଞ୍ଜାମ ଜିଲ୍ଲାକୁ ନିଆଯାଇ ସେଠାରେ ଥିବା ପ୍ରସିଦ୍ଧ ସ୍ଥାନ ତାରାତାରିଣୀ ମନ୍ଦିର, ଗୋପାଳପୁର ସମୁଦ୍ରକୂଳ, ତାମ୍ପରା ହ୍ରଦ ଓ ରାମଲିଙ୍ଗେଶ୍ୱରମ୍ ପାର୍କ ଆଦି ସ୍ଥାନ ଦିନସାରା ବୁଲି ଦେଖି ବେଶ୍ ଆନନ୍ଦିତ ହୋଇଛନ୍ତି ଏହି ଶିଶୁମାନେ। ପ୍ରକାଶ ଥାଉକି ଜିଲ୍ଲାପାଳ ଗଜପତିଙ୍କ ଗଞ୍ଜାମ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜିଲ୍ଲା ପ୍ରଶାସନ ଗଞ୍ଜାମରେ ଏହି ପିଲାମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ଉକ୍ତ ଜାଗା ସବୁ ବୁଲିବାରେ ବିଶେଷ କରି ଶିଶୁମାନେ ରାମଲିଙ୍ଗେଶ୍ୱର ୱାଟର ଡ୍ୟାନ୍ସକୁ ନେଇ ବହୁତ ଆନନ୍ଦିତ ଓ ଉଲ୍ଲସିତ ହୋଇଥିଲେ। ଗଜପତି ଜିଲ୍ଲାରୁ ଗରୁଡ଼ ଧୈର୍ଯ୍ୟ ଚୌଧୁରୀଙ୍କ ରିପୋର୍ଟ, ଦୈନିକ ଆଶା।